କୋଟିପତି ପବ୍ଲିକ ହେଲ୍ଥ ଅଫିସର ଘରୁ ମିଳିଛି ପୁଳା ପୁଳା ବିଦେଶୀ ନୋଟ। କୋଟିପତି ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଗତକାଲିଠୁ ଘାଣ୍ଟୁଛି ସିବିଆଇ। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ସହ ଫରେନ୍ କରେନ୍ସି ଜବତ କରାଯାଇଛି। ଏହାସହ ରାଜେନ୍ଦ୍ରଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ଦାମୀ ବିଦେଶୀ ମଦ ଏବଂ ଦାମୀ ସିଗାରେଟ୍ ସିବିଆଇକୁ ମିଳିଛି, ଯାହାକୁ ଦେଖି ତାଜୁବ ହୋଇଯାଇଛନ୍ତି ସିବିଆଇ ଅଧିକାରୀ। ଆଜି ବି ରାଜେନ୍ଦ୍ରଙ୍କୁ ମାରାଥନ୍ ଜେରା କରିଛି ସିବିଆଇ। ଜାହାଜର କ୍ରିୟୁ ମେମ୍ବର୍ସଙ୍କୁ କୋଭିଡ୍ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେବାକୁ ଆର୍ଏନ୍ ପାଣିଗ୍ରାହୀ ଉକ୍ତ ସିପିଂ ଏଜେଣ୍ଟଙ୍କୁ ମାଗିଥିଲେ ଲକ୍ଷରୁ ଅଧିକ ଟଙ୍କା। 70 ଜଣ କ୍ରିୟୁ ମେମ୍ବରଙ୍କୁ କୋଭିଡ୍ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେବାକୁ ଜଣକ ପିଛା 1500 ଲେଖାଏଁ ଦେବାକୁ କହିଥିଲେ। ଗତକାଲି ସିପିଂ ଏଜେଣ୍ଟ ଠାରୁ ରାଜେନ୍ଦ୍ର 50,000 ଲାଞ୍ଚ ନେଉଥିଲେ। ସେହି ସମୟରେ ଛକି ରହିଥିଲା ସିବିଆଇ ଅଧିକାରୀ। ନାରାୟଣ ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲେ ସିବିଆଇ ଅଫିସର। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ 10 ସିବିଆଇ ଟିମ୍ ଡକ୍ଟର ଆର୍ଏନ୍ ପାଣିଗ୍ରାହୀଙ୍କୁ ପଚରାଉଚରା କରୁଛି। ଏହାସହ ଗତକାଲି ରାଜେନ୍ଦ୍ରଙ୍କର ପାରାଦୀପରେ ଅଫିସ ସମେତ ଜେବି କଲୋନୀରେ ଥିବା କ୍ୱାର୍ଟର୍ସ ଓ ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 2 ଘରୁ ଲକ୍ଷ ଲକ୍ଷ ଟଙ୍କାର ଦାମୀ ବିଦେଶୀ ମଦ ଓ ଦାମୀ ସିଗାରେଟ୍ ମିଳିଛି। ଏହାସହ ବିଛଣା ତଳୁ ଲାଟିନ୍ ଘରୁ କୋଟିଏ ପାଖାପାଖି ଟଙ୍କା ସହ ବିପୁଳ ପରିମାଣର ଫରେନ୍ସିକ୍ କରେନ୍ସ ଜବତ କରାଯାଇଛି। ପାରାଦୀପ ସମେତ ବାଲେଶ୍ୱର ଓ କଟକରେ ଥିବା ଘରେ ମଧ୍ୟ ସିବିଆଇ ଚଢ଼ଉ କରି ବିପୁଳ ଟଙ୍କା ଓ ସୁନାଗହଣା ଜବତ କରିଥିବା ସୂଚନା ମିଳିଛି। ଏହାସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଏବଂ କମ୍ପ୍ୟୁଟର ହାର୍ଡଡିସ୍କ ସିବିଆଇ ଜବତ କରିଛି। ଏବେ ବି ତଦନ୍ତ ଜାରି ରହିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।